নমস্কার। ଯାହା ଲାଗି ଗୁଣାତ୍ମକ ଶିକ୍ଷା ପାଇଲି, ଶିକ୍ଷାର ମୂଲ୍ୟଟା ବୁଝିପାରିଲି। ଶିକ୍ଷା କ୍ଷେତ୍ରରେ ଏତିକି ଦ୍ରୁତ ଆସିପାରି ଯେ ସେ ହେଉଛନ୍ତି ମୋ ବାପା। ଆଜି ତାଙ୍କର ବାର୍ଥଡେ, ହ୍ୟାପି ବାର୍ଥଡେ ବାପା। ମୁଁ ତାଙ୍କ ବିଷୟରେ ଆଜି ରିପୋର୍ଟ କରିବା ଲାଗି ଯାଉଛି। ମୁଁ ଯେତେବେଳେ ସ୍କୁଲ ଯିବା ବୟସ ହେଲା, ସେ ସେତେବେଳେ ସୋନପୁର ସଦାପାଲି ସ୍କୁଲରେ ଥିଲେ। ମୋର ବି ନାଁ ସୋନପୁର ସଦାପାଲି ସ୍କୁଲରେ ଲେଖାଲେ। ସବୁଦିନ ମୁଁ ସ୍କୁଲକେ ଗଲି, ବର୍ଷା ହେଲେ ମୋତେ ରେନିକୋଟ୍ ପିନ୍ଧାଉଥିଲେ। ସେ ପଛେ ଭିଜୁଥିଲେ କିନ୍ତୁ ମୋତେ ସ୍କୁଲ ନେଉଥିଲେ। ଯେତେବେଳେ 4 ପଢ଼ିଲି, ସେତେବେଳେ ମୋ ବାପାର ଟ୍ରାନ୍ସଫର ହେଇଗଲା ବଡ଼ବଜା ସ୍କୁଲ କେଶନପୁର। ମୋର ବି ନାଁ ଲେଖା ହେଲା ବଡ଼ବଜା ସ୍କୁଲରେ। ସ୍କୁଲକେ ସବୁଦିନ ନେଉଥିଲେ। ସ୍କୁଲର ବିଭିନ୍ନ ଫଙ୍କସନ୍ରେ ମୋ ବାପା ମୋତେ ନେଉଥିଲେ। ସବୁଦିନ ଫଙ୍କସନ୍ ମାନେ ହେଲେ ମୋ ବାପା ଚାହିଁଥିଲେ ମୋ ନାଁ ଲେଖିକିନା ଘରେ ବସେଇ ପାରିଥିଲେ, କିନ୍ତୁ ସେ ହେନ୍ତା ନାଇଁ କରି ଶିକ୍ଷାର ମୂଲ୍ୟଟା କାଁ ବୁଝିଥିଲେ ବୋଲି ମୋତେ ସବୁଦିନ ସ୍କୁଲ ନେଉଥିଲେ। ବଡ଼ବଜା ସ୍କୁଲରେ ଆର୍ଟ ଶ୍ରେଣୀଟା ଥିଲା। ଯେତେବେଳେ ଆର୍ଟ ଶ୍ରେଣୀ ପଢ଼ି ସାରିଲା ପରେ ମୋ ବାପା ଚିନ୍ତା କଲେ କେମିତି ପଢ଼ାମି ବୋଲି। ସେତେବେଳେ ମୋ ବାପା ସାଙ୍ଗେ 2ଟା ପ୍ରାଇଭେଟ୍ ସ୍କୁଲକେ ଯାଇଥିଲୁ ମୋ ଆଡ଼ମିସନ୍ ଲାଗି। ସେମାନେ ମୋତେ ମନା କରିଦେଇଥିଲେ, କାରଣ ମୁଁ ଗୋଟେ ଭିନ୍ନକ୍ଷମ ଛୁଆଟେ ବୋଲି ମୋତେ ସେତେବେଳେ ମନା କରିଦେଇଥିଲେ। ମୁଁ ସେତେବେଳେ ମୋ ବାପାକେ ପଚାରିଲି, ବାପା ମୁଁ ଆଉ ପଢ଼ିପାରମି କିନି ବୋଲି। ସେ ମୋତେ କହିଲେ ସିଓର ପଢ଼ିପାରିବୁ ବୋଲି। ତାପରେ ମୋ ନାଁ ଲେଖାଲେ ସୋନପୁର ମହାରାଜା ହାଇସ୍କୁଲରେ। ଯେତେବେଳେ ନାଁ ଲେଖାଲେ, ସେତେବେଳେ କେତେ ଜଣ କହୁଥିଲେ ଏମା ହାଇସ୍କୁଲରେ ପଢ଼ି ନାଇଁ ପାରିବୁ ବୋଲି। ଏମା ହାଇସ୍କୁଲର ପିଲାମାନେ ବହୁତ ଗୁଣ୍ଡା ବୋଲି। କିନ୍ତୁ ସେସବୁ ମୁଁ କିଛି ନାଇଁ ଜାଣି 2 ବରଷ ଆରାମସେ ପଢ଼ିଲି। ମେଟ୍ରିକ୍ ସରିବା ପରେ +2 ସରିଲା, ସିଟି ବି ସରିଲା। ତାପରେ ଏବେକା ମୁଁ ପିଜି କରୁଛେ। ଏବେ ବି କେନ୍ ଏଣ୍ଟ୍ରାନ୍ସ ମାନେ ହେଲେ ମୋ ବାପା ଅଧିକା ସିରିୟସ୍। ବର୍ଷ ଯାକ ଛୁଟି ରଖିଥିବ, ମୁଁ ଏଣ୍ଟ୍ରାନ୍ସ ହେଲେ କେବେ ସେଇ ଛୁଟିରେ ନେବେ ବୋଲି। କିଏ ମୋ ହେଲ୍ପର ହେବା, କିଏ ରୋଷେଇ ପରମିଶନ୍ ଆଣିବା, ଇଟା ସବୁ ମୋ ବାପା ଜାଣିଥିବ। ପରମିଶନ୍ ଆଣିବାକେ ହେଲେ ମୋ ବାପା ନିଜେ ଯାଇତ। ମୋ ବାପାର ସୁବିଧା ନାଇଁ ହେଇପାରିଲେ ମୋ ମା ଯାଇସି। ମୋତେ ମୋ ବାପା ମା କହିସନ୍ତି ତୁ ଖାଲି ପାଠ ପଢ଼, ବାକି କଥା ଆମେ ଦେଖୁଛୁ ବୋଲି। এই কথাটা শুনিଦେলে ମୋ ମନ ଭିତରେ ସାହସ ପଳେଇ ଆସି। ମୁଁ ଥରେ ଭାବିଥିଲି ମୋ ବାପା ଯଦି ଶିକ୍ଷକଟେ ନେଇଥିଲେ ମୁଁ ଏତିକି ଦ୍ରୁତ ପଢ଼ିପାରିଥିଲି ବୋଲି। ମୋ ଲେଖେ ଆହୁରି ଭିନ୍ନକ୍ଷମ ଭାଇ ଭଉଣୀମାନେ ଅଛନ୍ତି, ଯେମାନେ କି କେତେଟା ଭିନ୍ନକ୍ଷମ ଭାଇ ଭଉଣୀ ଯେମାନେ କି 4-5ରୁ ଆଉ ଅଧିକା ନାଇଁ ପଢ଼ିପାରି। ମୁଇଁ ବହୁତ ଗର୍ବ କରିଥିଲି ମୋ ବାପା ଗୋଟେ ଶିକ୍ଷକଟେ ବୋଲି।